ଆମେରିକାରେ ନିର୍ମାଣ ହେଉଛି ଉଡନ୍ତା କାର୍। ଆଗରୁ ଉଡନ୍ତା କାର୍ ନିର୍ମାଣ ନୂଆ ନୁହେଁ, ହେଲେ ଏହି ଉଡନ୍ତା କାର୍ ସେମାନଙ୍କଠୁ ଭିନ୍ନ। ଯିଏ ରାସ୍ତାରୁ କାର୍କୁ ସିଧା ଆକାଶକୁ ନେବାରେ ସାହାଯ୍ୟ କରିବ। ଉଡ଼ାଣ ଲାଗି କୌଣସି ରନୱେ ଏହା ଆବଶ୍ୟକ କରେନି। ଏହି କାର୍ର ନାଁ ରହିଛି ଆଲେଫ୍ ମଡେଲ ଏ। ଏଇଟା ସମ୍ପୂର୍ଣ୍ଣ ରୂପେ ବୈଦ୍ୟୁତିକ ଯାନ। ଦୁଇ ଜଣ ବ୍ୟକ୍ତିଙ୍କୁ ନେବାରେ ଏହି କାର୍ ସକ୍ଷମ ହେବ। ଏହା ନିୟମିତ ରାସ୍ତାରେ ଚାଲିପାରିବ ଏବଂ ନିୟମିତ ପାର୍କିଂ ସ୍ଥଳୀରେ ରହିପାରିବ। ଏହି ଆଲେଫ୍ ମଡେଲ କାର୍ଟି ରାସ୍ତାରେ ଚାଲିବା ନିମନ୍ତେ ନିର୍ମାଣ କରାଯାଇଛି। ଆବଶ୍ୟକ ସ୍ଥଳେ ଏହା ଟ୍ରାଫିକ୍ ଜାମ୍ରୁ ଉପରକୁ ଉଡ଼ି ଟ୍ରାଫିକ୍ ସମସ୍ୟାର ସମାଧାନ କରିବ। ଏଥିସହ ରାସ୍ତାରେ ଯଦି କୌଣସି ସମସ୍ୟା ଥାଏ ତେବେ ଏହା ତୁରନ୍ତ ଉପରକୁ ଉଡ଼ି ଯାଇପାରିବ। ତେବେ ଏହି କାର୍ ଭିତରେ ହଳେ ପ୍ରଜାପତି ଡୋର୍ ରହିଛି, ଯାହା ଉପରକୁ ଖୋଲେ। ଉଡ଼ାଣ ସମୟରେ ଜାଲି ଦ୍ୱାରା ଆବୃତ ଢାଞ୍ଚା ବାୟୁ ଅତିକ୍ରମ କରିବାକୁ ଦିଏ, ଯାହାଦ୍ୱାରା କାର୍ ହାଲୁକା ରୁହେ। ତେବେ ଏହି କାର୍ 2025ରେ ମାର୍କେଟକୁ ଆସିବ। କାଲିଫର୍ଣ୍ଣିଆ ସାନ୍ ମାଟିଓ ସ୍ଥିତ ଆଲେଫ୍ ଏରୋନେଟିକ୍ସ ନାମକ ଏହି କମ୍ପାନୀ ଏହି ଉଡନ୍ତା କାର୍ ନିର୍ମାଣ କରିଛନ୍ତି। ଏହି ଆଲେଫ୍ ଏରୋନେଟିକ୍ସର ପ୍ରତିଷ୍ଠାତା ଜିମ୍ ଦୁଖେବ୍ନି କହିଛନ୍ତି, କାର୍ର ମୂଲ୍ୟ $3,00,000 ରଖାଯାଇଛି। ରାସ୍ତାରେ ଏହାର ବେଗ 322 କିଲୋମିଟର ରହିଥିବା ବେଳେ ଉଡ଼ାଣ ସମୟରେ ଏହାର ବେଗ 160 କିମି ରହିବ। ତେବେ ସେ ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ କହିଛନ୍ତି ଯେ ଉଡନ୍ତା କାର୍ କାର୍ ଭଳି ହୋଇଥିବା ଦରକାର, ଯେପରି ଏହା ନିୟମିତ ରାସ୍ତାରେ ଚାଲିପାରିବ। ଏହି କାର୍କୁ ସେହିପରି ଭାବେ ନିର୍ମାଣ କରାଯାଉଛି, ତେବେ ଏପରି କାର୍ ସେ ପ୍ରଥମ ଥର ପାଇଁ ନିର୍ମାଣ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।